ପ୍ରଦୀପ ପାଣିଗ୍ରାହୀ ଗୋଟେ ଦଳରେ ଥିଲେ, ଆଉ ଗୋଟେ ଦଳକୁ ଗଲେ, ଯାଇକିରି ଠିଆ ହେଲେ ବର୍ତ୍ତମାନ ବରହମପୁର ବିଧାୟକ ଇଏରେ, କ'ଣ ବରହମପୁର ଏମ୍ପିରେ? ବରହମପୁର ଏମ୍ପିରେ ଠିଆ ହେଲେ ବର୍ତ୍ତମାନ ଇଏ ସିଏ ଗୋଟେ ଚୋର ବୋଲିକି ଲୋକମାନେ ତାକୁ ବାହାର କରିଦେଇଥିଲେ ପଦାକୁ ଆଗରୁ, ତାକୁ ମାଡ ଟମାଟୋ ମାଡ ମଧ୍ୟ ସହିତ ମାଡ ମାଟିଲେ ମାରିଥିଲେ ମାରିଥିଲେ ଏବେ ବର୍ତ୍ତମାନ ଠିଆ ହେଇଛନ୍ତି, ସେ ଆସିବା ଆମର ଟିକେ କହିବେ, ଆମେ ପ୍ରଚାର କଲୁ, ଆମେ ଭଲ କରୁଛୁ, ଏତା କରୁଛୁ ବୋଲିକିରି, ଆଉ କ'ଣ ସେ ଲୋକ କେମିତି ଚୋର ଠକ ଲୋକ କହୁଛନ୍ତି, ଚୋର ଠକ ତ ପୁରା ଆଗରୁ କହୁଛନ୍ତି, ଆଉ ଏବେ କ'ଣ ଆଗରୁ ଚୋର ଠକ ହେଲା ଲୋକ କହୁଛନ୍ତି, ଲୋକ ଭଲ ନା ଖରାପ? ଖରାପ କୁଆଡେ ଆଜ୍ଞା, ଭଲ କୁଆଡେ ହବ, ଖରାପ ଆଜ୍ଞା ନା। ପ୍ରଦୀପ ପାଣିଗିରି ଅଞ୍ଚଳର ଜଣେ ଚାକିରି ଠକେଇ ଦୁର୍ନୀତିଗ୍ରସ୍ତ ଲୋକ, ଏଣୁ ସେମାନଙ୍କୁ ଲୋକଙ୍କର ପବ୍ଲିକର ପସନ୍ଦ ନାହିଁ। ଆଉ ସେ ବିଭିନ୍ନ ବିଭିନ୍ନ କାରଣରୁ ଥାନା ଜେଲ ଯାଇଥିଲେ, ବିଭିନ୍ନ କାରଣରୁ, ଦ୍ୱିତୀୟତଃ ଇଏ କ୍ରାଇମ ଟାଇପ୍ର ଲୋକ, ଦୁନିଆ ହାଟ ହଟା, ଦୁନିଆ ନାଁ ଇଲିଗାଲ କରିକିରି ସେମାନେ ବହୁତ ଖରାପ ସ୍ତରର ଲୋକମାନେ, ଲୋକ କେମିତି ପସନ୍ଦ କରୁଛନ୍ତି? ପସନ୍ଦ ଆମେ ଲୋକ ଟୋଟାଲି ନାହିଁ। ଆଉ ପ୍ରତିଷ୍ଠାନଗିରି କିଛି ଭଲ ଲୋକ ନାହିଁ, ସେମାନେ ଆଗରୁ ମନ୍ତ୍ରୀ ହେଇକିରି ସବୁ ଠକାଠକି କରିକିରି ଇଏ କରିବାର ଜେଲ ଯାଇଥିଲେ, ସେଥିଯୋଗୁଁ ଆମ ଅଞ୍ଚଳକୁ ସେ ଲୋକ ଠିକ ନାହିଁ ବୋଲି ଆମେ ପ୍ରତିଶ୍ରୁତି ଦେଉ। କ'ଣ ଲୋକ ତାକୁ ପସନ୍ଦ କରନ୍ତିନି? ପସନ୍ଦ କରୁନାହାନ୍ତି। ଆପଣ କେମିତି ଦେଖୁଛନ୍ତି ତାକୁ? ଆପଣ ବୋଲେ ସବୁ ଟିଭିରେ ମୋବାଇଲରେ ସବୁ ବାହାରେ ତାଙ୍କର ଇତିହାସଟା ଦେଇଥିଲେ, ଦେଖୁଛୁ ଆଉ ଲୋକ ଜମା ଭଲ ନୁହଁ, ଭଲ ନୁହଁ। କେମିତି ଚୋରି ଠକେଇରେ ବିଭିନ୍ନ ଏଇ ସବୁ ଦୁର୍ନୀତି କରିକିରି ତମକୁ ଚାକିରି କରେଇବି, ତମକୁ ଅମକୁ କରିବି, ତମକୁ କରିବି ବୋଲି ସେ ସବୁ ଠକିବାଣି ନେଇଥିଲେ।